ଜୀବନପୁର ପାଣି ଛଡ଼ିକି ସମସ୍ତେ କାମ କରୁଛୁ, ତ ଘରକୁ କେହି ଲୋକ ବାହାରୁ ନଥିଲେ, ଆମେ ମାନେ ଆସିକିନା ଘର ଘର ବୁଲିକିନା କୋଭିଡ ଡିସିଏଜ୍ରେ ଆମେ କାମ କରୁଛୁ। ପେସେଣ୍ଟ ମଲା ପେସେଣ୍ଟ ପଡ଼ିକି ରହିଛନ୍ତି, କେହି ଛୁଅନ୍ତିନି, ସେଠି ଆମେ ଛୁଇଁକିରି ବିନା ଗ୍ଲୋଭ ବିନା ମାସ୍କରେ ଆମେ ସେଠି କାମ କରୁଛୁ। ତାପରେ ଆମ ସେମିତି ଅନେକ କମ୍ ବି କରାଯାଉଛୁ। ଆମେ ସବୁଥିଲୁ କଲେକ୍ଟର ଅଫିସ୍ରେ ଯାଇ ବସିଥିଲୁ, ଆଠ ଦିନ ଆମେ ନିରବ ଧାରଣା ଦେଇଥିଲୁ, କେହି ଶୁଣିଲେନି। ତାପରେ ଆମେ ପିଏମ୍ଜି ଗଲୁ, ପ୍ରଥମେ କେହି ନା କଲେକ୍ଟର ନା ସିଡିଏମ୍ ଏଠାରୁ କେହି ଗୋଟେ ଆମକୁ ଦେଖା କଲେନି। ତାପରେ ସିଡିଏମ୍ ଅଫିସ୍ ଆସୁ, ସେ କାମ 4 ଦିନ ଭିତରେ ତାଙ୍କ ଡିସିସନ୍ ଶୁଣେବେ, 4 ଦିନ ଆଉ 6 ଦିନ ହେଲାଣି କିଛି ତାଙ୍କ ମାନେ ଶୁଣା ନାହିଁ, କି ତାଙ୍କୁ ଦେଖା ବି ନାହିଁ ଆଜି ପର୍ଯ୍ୟନ୍ତ। ଅସ୍ଥାୟୀ ପାରାମେଡିକାଲ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ଥାୟୀ ନିଯୁକ୍ତି ପ୍ରତିବାଦରେ ଧାରଣା। ମହାମାରୀ କରୋନା ସମୟରେ ଲୋକେ ଘରୁ ବାହାରୁ ନଥିବା ସମୟରେ ରାଜ୍ୟ ସରକାର ଅସ୍ଥାୟୀ ପାରାମେଡିକାଲ ସ୍ୱାସ୍ଥ୍ୟକର୍ମୀ ଭାବେ କର୍ମନିଯୁକ୍ତି ଦେବା ପରେ ବର୍ତ୍ତମାନ ଛଟେଇ ପାଇଁ ନୋଟିସ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯେହେତୁ ଆଗେ ଅର୍ଡ଼ର ଦେଇଥିଲେ ଯେ 25% ଆପଣ ରଖିପାରିବେ, ଆଉ 25% ଯେଉଁ ରଖିବେ ସେଇମାନଙ୍କୁ 3 ମାସ ଭିତରେ କେମିତି ବାହାର କରିବେ ସେଇ ପ୍ଲାନ୍ ବି ତା ସହିତ ଦେବେ। ସେଇ ପ୍ଲାନ୍ ସହିତ ଆମେ ସେ 25%କୁ ଏପର୍ଯ୍ୟନ୍ତ ବି ରଖିନାହୁଁ, ସେ ରଖିବୁ। ପ୍ଲସ୍ ତା'ର ବି କେମିତି କେଉଁ ମାସ କେତେ ପରସେଣ୍ଟ ଲୋକଙ୍କୁ ବାହାର କରିବୁ ସେଇ ଅନୁସାରେ ପ୍ଲାନ୍ କରିକି ଆମେ ଦେବୁ। CDM ବାସୁଦେବପୁର ଯାଇଛନ୍ତି, ଏଇ ଜିଲ୍ଲା ସବୁ ସବୁ ସାରା ଓଡ଼ିଶା ପାଇଁ ଏଇଟା ପ୍ରଯୁଜ୍ୟ। ନା ସମସ୍ତଙ୍କର ଆମେ ଯଦି ନିୟମ ଅନୁସାରେ ଯଦି 25% ଦିଆଗଲା, ଆପଣ ଯିଏ ବସିଛନ୍ତି ସେ କହୁଛନ୍ତି 100%କୁ ଆମକୁ ଦିଅନ୍ତୁ, ସେମିତି କରିବା ସମ୍ଭବ ନୁହେଁ। ତେବେ ନିଜ ଜୀବନକୁ ଖାତିର ନ କରି କରୋନା ଆକ୍ରାନ୍ତଙ୍କୁ ଦୀର୍ଘ 9 ମାସ ଧରି ମହାମାରୀ ସହିତ ଲଢ଼େଇ କରି ଲୋକଙ୍କ ସେବା ପରେ ସରକାରଙ୍କର ଏଭଳି ନିଷ୍ପତ୍ତି ବିରୋଧରେ ଦୃଢ଼ ବିରୋଧ କରିବା ସହିତ ସ୍ଥାୟୀ ନିଯୁକ୍ତି ଦାବିରେ ଆଜିଠାରୁ ମେଡିକାଲରେ ଧାରଣାରେ ବସିଛନ୍ତି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।